ଆପଣମାନଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତ ପୂର୍ବଥର ପୂର୍ବ ଭିଡ଼ିଓରେ ଆମେ ଯେଉଁ ଆଲୋଚନା କରିଥିଲେ ଯେ ଲର୍ଣ୍ଣିଂ ଲାଙ୍ଗୁଏଜ ବିଷୟରେ, ଯେଉଁଟାକି ଇଂଲିଶର ପେଡ଼ାଗୋଜି, ତ ସେଇଥିରେ ଆମେ କେବଳ ସେଇ ଯାହା ତା'ର ପଏଣ୍ଟସ ଗୁଡ଼ାକ ଥିଲା ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଇଏ ଭିଡ଼ିଓରେ ଆମେ କ'ଣ କରିବା ନା, ସେଇ ପଏଣ୍ଟସକୁ ନେଇକି କେତେଟା କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଆଇ ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆଟ୍ ଦ ବିଗିନିଂ ଏ ଚାଇଲ୍ଡ ଲର୍ଣ୍ଣସ୍ ଏ ଲାଙ୍ଗୁଏଜ୍ ବାଇ ଡ୍ୟାସ୍। ପ୍ରଥମରୁ ଗୋଟେ ପିଲା ଲାଙ୍ଗୁଏଜ୍ କେମିତି ଶିଖେ, ହାବିଟ୍ ଫର୍ମେସନ୍, ପ୍ରାକ୍ଟିସ୍, ଇମିଟେସନ୍, ଅଲ୍ ଦି ଆବଭ୍। ତାହେଲେ ଦେଖନ୍ତୁ ଯେଉଁଟା ଅଛି ସି ଅପ୍ସନ୍ ଅଛି ଯେ ଇମିଟେସନ୍, ଇମିଟେସନ୍ ମାନେ ଅନୁକରଣ କରି। କାରଣ ଯେତେବେଳେ ପିଲାଟି ଛୋଟ ଶିଶୁ ଯେତେବେଳେ ଥାଏ ସେତେବେଳେ ସେ କ'ଣ କରେ ନା ଅନୁକରଣ ପ୍ରିୟ ହୋଇଥାଏ, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଚାଇଲ୍ଡ ସାଇକୋଲୋଜିରେ ମଧ୍ୟ ପଢ଼ିଥିଲେ। ତ ଏହାର ଅପ୍ସନ୍ ହେବ ଇମିଟେସନ୍, ଯେଉଁଟା ଅପ୍ସନ୍ ସି ଅଛି ସେଇଟା ହେବ ତ ଠିକ୍ ଉତ୍ତର। କାରଣ ପ୍ରଥମରୁ ଶିଶୁ କ'ଣ କରେ ନା ଅନୁକରଣ ମାଧ୍ୟମରେ ହିଁ ଭାଷା ଶିକ୍ଷଣ କରିଥାଏ। ତା'ପରେ କ'ଣ ଅଛି ନା ମଦର୍ ଟଙ୍ଗ୍ ଇଜ୍ ଡ୍ୟାସ୍ ଲର୍ଣ୍ଣ ଆକ୍ୱାୟର୍ଡ ବୋଥ ଅଫ୍ ଦିସ୍ ନନ୍ ଅଫ୍ ଦିଜ୍। ମଦର୍ ଟଙ୍ଗ୍ କ'ଣ, ଯାହା ପିଲା ଶିଖେ ବା ଯାହା ପିଲା କ'ଣ କରେ ନା ଆକ୍ୱାୟର୍ କରେ, ଗ୍ରହଣ କରେ ନା ଏ ଆଉ ବି ଦୁଇଟା ନା ୟା ଭିତରୁ କୌଣସି ନୁହେଁ। ତାହେଲେ ଦେଖନ୍ତୁ ମଦର୍ ଟଙ୍ଗ୍ ନିଶ୍ଚିତ ଭାବେ ପିଲା କ'ଣ କରିଥାଏ ନା ପ୍ରଥମରୁ କିଛି ଶିଖିଥାଏ, କିଛି ଗ୍ରହଣ କରିଥାଏ ତା ପରିବାର ହଉ ବା ଅନ୍ୟ ସରାଉଣ୍ଡିଂରେ ହଉ। ତା'ପରେ ଆଉ କ'ଣ ହୁଏ ନା ଯେଉଁଟାକୁ ସେ କ୍ଲାସରୁମ୍ ସିଚୁଏସନ୍ରେ ସେ କ'ଣ କରେ ନା ଶିଖେ, ସେଇଟା ହେଉଛି ମଧ୍ୟ ମଦର୍ ଟଙ୍ଗ୍। ତେଣୁ ଏ ଯେଉଁ ଅପ୍ସନ୍ ଏ ଆଉ ବି ଏ ଦୁଇଟା ଯାକ ଠିକ୍ ଅଛି, ତେଣୁ ଏ ଯେଉଁ ସି ଅପ୍ସନ୍ ଅଛି ସେଇଟା ପତ୍ର ଠିକ୍ ଉତ୍ତର, ଯେଉଁଟାକି ହେଉଛି ବୋଥ୍ ଅଫ୍ ଦିଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେଚୁରାଲ ଲାଙ୍ଗୁଏଜ୍ କଣ୍ଟେକ୍ସଟ ପ୍ରୋଭାଇଡ୍ସ ଡ୍ୟାସ୍ ଏକ୍ସପୋଜର୍ ପ୍ରାକ୍ଟିସ୍ ଡ୍ରିଲ୍ ନନ୍ ଅଫ୍ ଦିଜ୍। ଯେତେବେଳେ କ'ଣ ହୁଏ ନା ପିଲା ଯେତେବେଳେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରନ୍ତି ସେତେବେଳେ କ'ଣ ହୁଏ ନା ତା ଯେଉଁ ନେଚୁରାଲ ଲାଙ୍ଗୁଏଜ୍ କ'ଣ ପ୍ରୋଭାଇଡ଼୍ କରେ। ଦେଖନ୍ତୁ ଯେଉଁଟା ଫାର୍ଷ୍ଟ ଅପ୍ସନ୍ ଅଛି ଏକ୍ସପୋଜର୍, ସେଇଟା ପତ୍ର ରାଇଟ୍ ଆନ୍ସର୍। କାରଣ ପ୍ରାକ୍ଟିସ୍ ଡ୍ରିଲ୍ ମାଧ୍ୟମରେ କ'ଣ ହୁଏ ନା ପିଲାଟି ତା'ର ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂ ହୁଏ ସେଇଟା ନେଚୁରାଲି ହେଇପାରେ ନାହିଁ, ଓନ୍ଲି ଏକ୍ସପୋଜର୍ ମାଧ୍ୟମରେ ହିଁ କ'ଣ ହୁଏ ନା ତା'ର ଲାଙ୍ଗୁଏଜ୍ଟା ନେଚୁରାଲ ୱେରେ ସେ ଲର୍ଣ୍ଣ କରିପାରେ। ପର କ୍ୱେଶ୍ଚିନ୍ ଦେଖନ୍ତୁ, ସେଣ୍ଟେନ୍ସ ପାଟର୍ନସ୍ ଆର୍ ମାଷ୍ଟର୍ଡ ବାଏ ଡ୍ୟାସ୍। ଯେତେବେଳେ ଆମେ ପିଲାମାନଙ୍କୁ ସେଣ୍ଟେନ୍ସ ପାଟର୍ନ ଶିଖାନ୍ତି କେମିତି ଶିଖାନ୍ତି, ବାଏ ଡ୍ରିଲ୍, ବାଏ ପ୍ରାକ୍ଟିସ୍, ବାଏ ହାବିଟ୍ ଫର୍ମେସନ୍, ଅର୍ ଅଲ୍ ଅଫ୍ ଦିଜ୍। ତେଣୁ ଯେତେବେଳେ ଆମେ ପିଲାଙ୍କୁ ସେଣ୍ଟେନ୍ସ ପାଟର୍ନ ଶିଖାନ୍ତି ସେତେବେଳେ ଡ୍ରିଲ୍ ମାଧ୍ୟମରେ ମଧ୍ୟ ଶିଖାନ୍ତି, ପ୍ରାକ୍ଟିସ୍ ମାଧ୍ୟମରେ ଶିଖାନ୍ତି, ଆଉ ହାବିଟ୍ ଫର୍ମେସନ୍ ମାଧ୍ୟମରେ ମଧ୍ୟ ଶିଖାନ୍ତି। ତେଣୁ ଯେଉଁ ଅପ୍ସନ୍ ଡି ଅଛି ସେଇଟା ତା'ର ଠିକ୍ ଉତ୍ତର, ଯେଉଁଟାକି ଅଲ୍ ଅଫ୍ ଦିଜ୍। ତା'ପରେ କ୍ୱେଶ୍ଚିନ୍ ଦେଖିବା, ଲାଙ୍ଗୁଏଜ୍ ପାଟର୍ନସ୍ ଆର୍ ଗ୍ରେଡେଡ୍ କନ୍ସିଡରିଂ ଦେ ଆର୍ ଡ୍ୟାସ୍। ଲାଙ୍ଗୁଏଜ୍ ପାଟର୍ନକୁ ଯେତେବେଳେ ଆମେ ଗ୍ରେଡେସନ୍ କରନ୍ତି କାହାକୁ କନ୍ସିଡର୍ କରନ୍ତି, ସିମ୍ପ୍ଲିସିଟି ଆଣ୍ଡ ୟୁଜାବିଲିଟି, ପ୍ରଡକ୍ଟିଭିଟି ଆଣ୍ଡ ୟୁନିଭର୍ସାଲିଟି, ଅଲ୍ ଅଫ୍ ଦିସ୍ ନନ୍ ଅଫ୍ ଦିସ୍। ଦେଖନ୍ତୁ ଏଇ ଯେଉଁ ସିମ୍ପ୍ଲିସିଟି ଆଉ ୟୁଜାବିଲିଟି ଆଉ ପ୍ରଡକ୍ଟିଭିଟି ଆଉ ୟୁନିଭର୍ସିଟି, ତା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଯେଉଁଟାକି ଲାଙ୍ଗୁଏଜ୍ ପାଟର୍ନକୁ ଗ୍ରେଡେସନ୍ କଲାବେଳେ ବହୁତ ହେଲ୍ପ କରେ। ତେଣୁ ଏହାର ଅପ୍ସନ୍ ଦେଖନ୍ତୁ, ଯେଉଁ ସି ଅପ୍ସନ୍ ଅଛି ସେଇଟା ପତ୍ର ଠିକ୍ ଉତ୍ତର, ଯେଉଁଟାକି ଅଛି ଅଲ୍ ଅଫ୍ ଦିଜ୍। ତା'ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱେନ୍ ଭେରିଏସ୍ ଲାଙ୍ଗୁଏଜେସ୍ ଆର୍ ୟୁଜ୍ଡ ଇନ୍ ଟିଚିଂ ଇଟ୍ ଇଜ୍ ଡ୍ୟାସ୍। ଯେତେବେଳେ ମୋର ଦେନ୍ ଟୁ ଲାଙ୍ଗୁଏଜ୍ ଯେତେବେଳେ ଟିଚିଂ ବେଳେ ୟୁଜ୍ ହୁଏ ସେତେବେଳେ ଆମେ ସେଇଟାକୁ କ'ଣ କହିବା, ମଲ୍ଟି ସ୍କିଲ୍ ଆପ୍ରୋଚ୍, ମଲ୍ଟି ଲିଙ୍ଗୁଏଲ ଆପ୍ରୋଚ୍, ବୋଥ୍ ଏ ଆଣ୍ଡ ବି ନନ୍ ଅଫ୍ ଦିଜ୍। ଦେଖନ୍ତୁ ଏଇଠି ଅଛି ଭେରିଏସ୍ ଲାଙ୍ଗୁଏଜ୍, ଭେରିଏସ୍ ଲାଙ୍ଗୁଏଜ୍ ମିନ୍ସ ମୋର୍ ଦେନ୍ ଟୁ, ତେଣୁ ଏଠି ନିଶ୍ଚିତ ଭାବେ ମଲ୍ଟି ଲିଙ୍ଗୁଏଲ ଆପ୍ରୋଚ୍ ହେବ, ଯେଉଁଟାକି ଅଛି ବି ଅପ୍ସନ୍ରେ। ତା'ପର କ୍ୱେଶ୍ଚିନ୍ ଦେଖିବା, ଏ ଚାଇଲ୍ଡ ଲର୍ଣ୍ଣସ୍ ଲାଙ୍ଗୁଏଜ୍ ଆଟ୍ ଦ ଇନିସିଆଲ୍ ଷ୍ଟେଜ୍ ଫ୍ରମ୍ ଡ୍ୟାସ୍। ଯେତେବେଳେ ପିଲାଟି ପ୍ରଥମ ଯେତେବେଳେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରେ ସେତେବେଳେ ସେ କାହା ପାଖରୁ ଶିଖେ, ଫ୍ରେଣ୍ଡସ୍, କମ୍ୟୁନିଟି ମେମ୍ବର୍ସ, ଫ୍ୟାମିଲି ମେମ୍ବର୍ସ, ଅଲ୍ ଅଫ୍ ଦିଜ୍। ତାହେଲେ ଏହାର ଅପ୍ସନ୍ ଦେଖନ୍ତୁ, ସି ଅପ୍ସନ୍ ଯେଉଁଟା ଅଛି ଅଲ୍ ଅଫ୍ ଦି ସରି ଫ୍ୟାମିଲି ମେମ୍ବର୍ସ, ସେଇଟା ପତ୍ର ରାଇଟ୍ ଆନ୍ସର୍। କାରଣ ଯେତେବେଳେ ଛୋଟ ଛୁଆଟି ଯେତେବେଳେ ଲାଙ୍ଗୁଏଜ୍ ଲର୍ଣ୍ଣ କରେ ସେତେବେଳେ ପ୍ରାୟତଃ ସେ କ'ଣ ହୁଏ ନା ଫ୍ୟାମିଲି ମେମ୍ବର୍ମାନଙ୍କ ସହିତ ସେ ଆଟାଚ୍ ହୋଇକି ରହିଥାଏ, ଯାହାଫଳରେ କି ତା'ର ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ପ୍ରଥମରୁ ହିଁ ଫ୍ୟାମିଲି ମେମ୍ବର୍ଙ୍କ ଠାରୁ ହିଁ ଷ୍ଟାର୍ଟ ହୁଏ। ତା'ପରେ କ୍ୱେଶ୍ଚିନ୍ ଦେଖିବା, ଡ୍ୟାସ୍ ପ୍ଲେଜ୍ ଆନ୍ ଇମ୍ପୋର୍ଟାଣ୍ଟ ରୋଲ୍ ଫର୍ ଇଣ୍ଟରେଷ୍ଟ ଇନ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଲାଙ୍ଗୁଏଜ୍ ଲର୍ଣ୍ଣିଂର କିଏ ସେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଏ, ଦେଖିବା ସୋସିଆଲ୍ କଣ୍ଟେକ୍ସଟ, ମଲ୍ଟିଲିଙ୍ଗୁଆଲ କଣ୍ଟେକ୍ସଟ, ମୋଟିଭେସନ୍, ପ୍ରାକ୍ଟିସ୍। ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଇଏ ଯେଉଁ ଅଛି ସୋସିଆଲ୍ କଣ୍ଟେକ୍ସଟ, ମଲ୍ଟିଲିଙ୍ଗୁଆଲ କଣ୍ଟେକ୍ସଟ, ପ୍ରାକ୍ଟିସ୍, ଇଏ ସବୁ ହେଉଛି ତା'ର କିଛି ରୋଲ୍ ଥାଏ, ଲାଙ୍ଗୁଏଜ୍ ଲର୍ଣ୍ଣିଂର କିଛି ରୋଲ୍ ଥାଏ। କିନ୍ତୁ ଦେଖନ୍ତୁ ଯେଉଁଟା ସି ଅପ୍ସନ୍ ଅଛି ମୋଟିଭେସନ୍, ଯଦି ମୋଟିଭେସନ୍ ନଥିବ
ଏବଂ ଅନ୍ୟ ଏଇ ତିନି ଗୁଡ଼ାକ ତିନିଟା ଯାକ ଥିବ, ଯେଉଁଟାକି ସୋସିଆଲ କଣ୍ଟେକ୍ସଟ, ମଲ୍ଟିଲିଙ୍ଗୁଆଲ କଣ୍ଟେକ୍ସଟ ଆଉ ପ୍ରାକ୍ଟିସ, ତାହେଲେ କ'ଣ ହେବ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ ଠିକ୍ ଭାବରେ ହେଇପାରିବ ନାହିଁ। ତ ମୁଖ୍ୟତଃ ଏଇ ଯେଉଁ ଅପସନ୍ ଅଛି, ସି ଅପସନ୍ ଯେଉଁଟା ଅଛି ମୋଟିଭେସନ୍, ସେଇଟା ହେବ ତା ଠିକ୍ ଉତ୍ତର। କାରଣ ମୋଟିଭେସନ୍ ହିଁ କ'ଣ କରେ ନା ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଯେଉଁଟାକି ପିଲାମାନଙ୍କର ଇଣ୍ଟରେଷ୍ଟ ଆସେ ସେଇଥିରେ। ତା'ପର କ୍ୱେଶ୍ଚିନ୍ ଦେଖିବା, ସବଷ୍ଟିଚ୍ୟୁସନ୍ ଟେବୁଲ୍ ଡ୍ରିଲ୍ ହେଲ୍ପସ୍ ଟିଚର୍ ଇନ୍ ଡ୍ୟାସ୍। ସବଷ୍ଟିଚ୍ୟୁସନ୍ ଟେବୁଲ୍ ଡ୍ରିଲ୍ ପିଲା ଟିଚର୍ମାନଙ୍କୁ କେମିତି ହେଲ୍ପ କରେ, ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍, ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍ସ, ଇମ୍ପ୍ରୁଭିଂ ଦ ଫ୍ଲୁଏନ୍ସି ଅଫ୍ ଲର୍ଣ୍ଣର୍ସ, ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍ସ। ତ ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଦେଖନ୍ତୁ ୟାଧରୁ ଯେଉଁ ଫାର୍ଷ୍ଟ ଅପସନ୍ ଅଛି ଯେ ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍, ସେଇଟା ମାତ୍ର ଠିକ୍ ଉତ୍ତର। କାରଣ ଯେତେବେଳେ କ'ଣ ହୁଏ ନା ପିଲାମାନଙ୍କୁ ଆମେ ସବଷ୍ଟିଚ୍ୟୁସନ୍ ଟେବୁଲ୍ ଡ୍ରିଲ୍ ଦିଅନ୍ତି, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଥିଲେ ପ୍ରିନ୍ସିପଲ୍ ଅଫ୍ ଡ୍ରିଲ୍ ଆଲୋଚନା କରିଥିଲେ, ଯେଉଁଟାକି କ'ଣ ନା ଯେମିତି ଆମେ ଜାଣିଛନ୍ତି ଯେ ଲାଙ୍ଗୁଏଜ୍କୁ ବିଭିନ୍ନ ପ୍ରକାର ପାଟର୍ନରେ ଆମେ ପିଲାମାନଙ୍କୁ ଶିଖେଇବା, ତ ନିଶ୍ଚିତ ଭାବେ ଏଠି କ'ଣ ହୁଏ ନା ଯେହେତୁ ଏଠି ଲାଙ୍ଗୁଏଜ୍ ପ୍ରାକ୍ଟିସ୍ ଅଛି, ଯେଉଁଟାକି ଅପସନ୍ ଏ ଅଛି ଯେ ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍, ସେଇଟା ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସବଷ୍ଟିଚ୍ୟୁସନ୍ ଡ୍ରିଲ୍ ଇଜ୍ ଏ ଟେକ୍ନିକ୍ ୟୁଜ୍ ଇନ୍ ଡ୍ୟାସ୍। ସବଷ୍ଟିଚ୍ୟୁସନ୍ ଡ୍ରିଲ୍ କେଉଁ ଟେକ୍ନିକ୍ରେ ୟୁଜ୍ ହୁଏ, ଦ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଦ କମ୍ୟୁନିକେସନ୍ ଲାଙ୍ଗୁଏଜ୍ ଟିଚିଂ ମେଥଡ଼, ଦ ଅଡ଼ିଓ ଲିଙ୍ଗୁଆଲ ମେଥଡ଼, ଦ ଡାଇରେକ୍ଟ ମେଥଡ଼। ତ ବର୍ତ୍ତମାନ ଆମେ ସେ ମେଥଡ଼ ବିଷୟରେ ଆଲୋଚନା କରୁନାହାନ୍ତି, ନେକ୍ସଟ କ୍ଲାସ୍ରେ ଆମେ ମେଥଡ଼ ଯାହା ବି ସବୁ ଇଂଲିଶ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଯାହା ସବୁ ମେଥଡ଼ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତଥାପି ଏଇଠି ଟିକିଏ କହିଦେବି, ଯେତେବେଳେ ଆମେ ସବଷ୍ଟିଚ୍ୟୁସନ୍ ଡ୍ରିଲ୍ ଯେତେବେଳେ କ'ଣ କରନ୍ତି ନା ଏଇ ଟେକ୍ନିକ୍ କେତେବେଳେ ଆମେ ୟୁଜ୍ କରନ୍ତି ନା ଡାଇରେକ୍ଟ ମେଥଡ଼ ହିଁ ୟୁଜ୍ କରନ୍ତି, ଯେଉଁଟାକି ଆମେ ପର କ୍ଲାସ୍ରେ ଆଲୋଚନା କରିବା। ତା ପର କ୍ୱେଶ୍ଚିନ୍ ଦେଖିବା, ଇନ୍ ଅର୍ଡ଼ର୍ ଟୁ ମିଟ୍ ଦ ଚ୍ୟାଲେଞ୍ଜ ଅଫ୍ ଡାଇଭର୍ସ କ୍ଲାସରୁମ୍, ଦ ଟିଚର୍ ସୁଡ୍ ଡ୍ୟାସ୍। ଯେତେବେଳେ ଟିଚର୍ କ'ଣ କରିବେ ନା ଗୋଟେ ଡାଇଭର୍ସ କ୍ଲାସରୁମ୍ ସିଚୁଏସନ୍କୁ ଯିବେ, ସେତେବେଳେ ସେ କେଉଁ କେଉଁ ଚ୍ୟାଲେଞ୍ଜକୁ କ'ଣ କରିବେ, ଯାହା ବି ସେ ଚ୍ୟାଲେଞ୍ଜକୁ ଫେସ୍ କରିବେ ସେତେବେଳେ ସେ କ'ଣ କରିବା ଉଚିତ। ଆପ୍ରିସିଏଟ୍ ଦ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ, ପ୍ରୋଭାଇଡ଼୍ ମଲ୍ଟିପୁଲ୍ ଏକ୍ଜାମ୍ପଲ୍ସ, ଆକ୍ସେପ୍ଟ ଲର୍ଣ୍ଣର୍ସ ଭ୍ୟୁଜ୍ ଅଲ୍ ଦ ଆଭବ୍। ଯେତେବେଳେ ଶିକ୍ଷକ କ'ଣ କରିବେ, ଟିଚର୍ କ'ଣ କରିବେ ନା ଗୋଟେ ଡାଇଭର୍ସ ସିଚୁଏସନ୍କୁ ଯିବେ, ସେ ନିଶ୍ଚିତ ଭାବରେ କ'ଣ କରିବେ ନା ଆପ୍ରିସିଏଟ୍ ଦ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ, ସେ ଯାହା ବି ତାଙ୍କର ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ଥିବ ତାକୁ ସେ ଆପ୍ରିସିଏଟ୍ କରିବେ, ଆଉ ପିଲାମାନଙ୍କୁ ମଲ୍ଟିପୁଲ୍ ଏକ୍ଜାମ୍ପଲ୍ ଦେବେ। ଆଉ କ'ଣ କରିବେ ନା ପିଲାମାନେ କ'ଣ କହିବାକୁ ଚାହୁଁଛନ୍ତି ସେମାନଙ୍କର ଭ୍ୟୁ ନେବା ପାଇଁ ଚାହିଁବେ। ତାହେଲେ ଯେହେତୁ ଏ ତିନିଟା ଯାକ ଠିକ୍ ଅଛି, ତେଣୁ ଅପସନ୍ ଡି ହେବ ତା'ର ଠିକ୍ ଉତ୍ତର। ତା'ପର କ୍ୱେଶ୍ଚିନ୍ ଦେଖିବା, ଚିଲଡ୍ରେନ୍ ୱିଥ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଶାଲ୍ ଡୁ ବେଟର୍ ଇଫ୍ ଦେ ଆର୍ ଡ୍ୟାସ୍। ଯେଉଁ ପିଲାମାନଙ୍କୁ ଲର୍ଣ୍ଣିଂ ଡିଫିକଲ୍ଟି ଥାଏ ସେମାନଙ୍କ ପାଇଁ ଆମେ କ'ଣ କରିବା, ଆଲାଉ ଟୁ ଲର୍ନ ଆଲୋନ୍, ପ୍ରୋଭାଇଡ଼୍ ହୋମ୍ ଟାସ୍କ, ଏନକରେଜ୍ ଫର୍ କୋଲାବରେଟିଭ୍ ଲର୍ଣ୍ଣିଂ, ଅଲ୍ ଦେ ଆବଭ୍। ତାହେଲେ ଯେଉଁମାନେ ଦୁର୍ବଳ ଶ୍ରେଣୀର ପିଲା ଥିବେ ତାଙ୍କ ପାଇଁ ଆମେ କ'ଣ କରିବା ନା ଏନକରେଜ୍ ଫର୍ କୋଲାବରେଟିଭ୍ ଲର୍ଣ୍ଣିଂ, କାହିଁକି ନା ତାଙ୍କୁ ଯଦି ଆମେ କ'ଣ କରିବା ନା କେବଳ ଏକୁଟିଆ ଛାଡ଼ିଦେବା ଲର୍ଣ୍ଣ କରିବା ପାଇଁ, ତାହେଲେ ଯେହେତୁ ସେମାନେ ତ ୱିକ୍ ଅଛନ୍ତି ନା, ତେଣୁ ସେମାନେ ଏକା ତାଙ୍କର ସେଲ୍ଫ ଲର୍ଣ୍ଣିଂ ତ ସେ କାପାସିଟି ନାହିଁ, ତେଣୁ ସେମାନେ ଏକାକି କିଛି ବି ଜାଣିପାରିବେ ନାହିଁ। ତା ପ୍ରୋଭାଇଡ଼୍ ହୋମ୍ ଟାସ୍କ ସେମାନଙ୍କୁ ଦେଲେ ସେମାନଙ୍କ ଉପରେ ସେଇଟା ବର୍ଡନ୍ ହୋଇଯିବ, ସେମାନେ ସେଇଟାକୁ ବୋଝ ବୋଲି ଭାବିବେ। କିନ୍ତୁ ତାଙ୍କୁ ଯଦି ଆମେ କ'ଣ କରିବା ନା କୋଲାବରେଟିଭ୍ ଲର୍ଣ୍ଣିଂ ପାଇଁ ଏନକରେଜ୍ କରିବା, ତାହେଲେ କ'ଣ ହେବ ନା ପିଲାମାନେ ଯେଉଁମାନେ ଲର୍ଣ୍ଣିଂ ଡିଫିକଲ୍ଟି ଯେଉଁମାନଙ୍କ ଥିବ ସେମାନେ କ'ଣ କରିବେ ନା କିଛି ବେଟର୍ କରିପାରିବେ। ତା'ପର କ୍ୱେଶ୍ଚିନ୍ ଦେଖିବା, ଷ୍ଟୁଡେଣ୍ଟ କ୍ୟାନ୍ ବି ଏନକରେଜ୍ ଫର୍ ସେଲ୍ଫ ଲର୍ଣ୍ଣିଂ ଥ୍ରୁ ଡ୍ୟାସ୍। ପିଲାମାନଙ୍କୁ ଆମେ ସେଲ୍ଫ ଲର୍ଣ୍ଣିଂ ପାଇଁ କେମିତି ଏନକରେଜ୍ କରିବା ଦରକାର, କାହା ଦ୍ୱାରା ଏନକରେଜ୍ କରିବା ଦରକାର, ଫାର୍ଷ୍ଟ ଅଛି ଟେକ୍ସଟ ବୁକ୍, ଅଡ଼ିଓ ଭିଜୁଆଲ ଏଡ୍ସ, ପ୍ରୋଗ୍ରାମଡ୍ ଲର୍ଣ୍ଣିଂ ମେଟେରିଆଲ୍ସ, ନନ୍ ଅଫ୍ ଦ ଆବଭ୍। ତାହେଲେ ଦେଖନ୍ତୁ ଯେତେବେଳେ ପିଲା କ'ଣ କରିବ ନା ସେଲ୍ଫ ଲର୍ଣ୍ଣିଂ ଷ୍ଟାର୍ଟ କରିବ ସେତେବେଳେ ତା'ର ଟେକ୍ସଟ ବୁକ୍ ଦରକାର, କିନ୍ତୁ ଟେକ୍ସଟ ବୁକ୍ ପୂର୍ବରୁ ତାକୁ କ'ଣ କରିବା ଦରକାର ନା ତା ପାଖରେ ଯଦି ଲର୍ଣ୍ଣିଂ ମେଟେରିଆଲ୍ ତା ପାଖରେ ଯଦି ସଫିସିଏଣ୍ଟ ଥିବ ତାହେଲେ ସେ କ'ଣ କରିବ, ଲର୍ଣ୍ଣିଂ ମେଟେରିଆଲ୍ ଟେକ୍ସଟ ବୁକ୍ ଅଲସୋ ଏ ଲର୍ଣ୍ଣିଂ ମେଟେରିଆଲ୍, କିନ୍ତୁ ସେ ଟେକ୍ସଟ ବୁକ୍କୁ ଛାଡ଼ିକି ଯଦି ଅନ୍ୟ କିଛି ତା ପାଖରେ ଲର୍ଣ୍ଣିଂ ମେଟେରିଆଲ୍ ଥିବ ସେଇଟା ତା'ର ସେଲ୍ଫ ଲର୍ଣ୍ଣିଂରେ ବହୁତ ତାକୁ ହେଲ୍ପ କରିବ। ତ ଏହାର ଯେଉଁ ଅପସନ୍ ସି ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର। ତା'ପର କ୍ୱେଶ୍ଚିନ୍ ଦେଖିବା, ଡେଫିସିଏନ୍ସି ଇନ୍ ଏ ଲର୍ଣ୍ଣର୍ କ୍ୟାନ୍ ବି ଟେକେନ୍ କେୟାର୍ ଥ୍ରୁ ଡ୍ୟାସ୍। ଯଦି କୌଣସି ଲର୍ଣ୍ଣର୍ର କିଛି ଡେଫିସିଏନ୍ସି ଅଛି ତାହେଲେ ଆମେ ତାକୁ କେମିତି ତା'ର ଯତ୍ନ ନେଇପାରିବା, କାହା ଦ୍ୱାରା ଯତ୍ନ ନେଇପାରିବା, ରେଗୁଲାର ଟିଚିଂ, ସେଲ୍ଫ ଷ୍ଟଡି, ପ୍ରପର୍ ଏକ୍ସପ୍ଲାନେସନ୍, ରିମେଡ଼ିଆଲ୍ ଟିଚିଂ।
ଯଦି ଆମେ କ'ଣ କରିବା ନା ଗୋଟେ ଟିଚିଂ ଦେଇସାରିଲା ପରେ ଯେଉଁ ପିଲାମାନଙ୍କର କିଛି ଡେଫିସିଏନ୍ସି ରହିବ ତା ପାଇଁ ଆମେ କ'ଣ କରିବା ନା ରିମେଡ଼ିଆଲ୍ କ୍ଲାସ୍ ନେଇପାରିବା, ଯେଉଁଟାକି ଅପସନ୍ ଡିରେ ଅଛି, ସେଇଟା ହେବ ତା'ର ଠିକ୍ ଉତ୍ତର। ତା ପର କୋଶ୍ଚିନ୍ ଦେଖିବା, ଡାଇଭର୍ସ କ୍ଲାସରୁମ୍ ଇମ୍ପ୍ଲିଜ୍ ଷ୍ଟୁଡେଣ୍ଟସ୍ ଫ୍ରମ୍ ଡ୍ୟାସ୍ ଡିଫରେଣ୍ଟ କଲଚର୍ସ, ଭେରିଅସ୍ ଲାଙ୍ଗୁଏଜ୍ କମ୍ୟୁନିଟିଜ୍, ଡିଫରେଣ୍ଟ ଏରିଆଜ୍ ଅଫ୍ ଲର୍ଣ୍ଣିଂ ଡିଫିକଲ୍ଟି, ଅଲ୍ ଦ ଆବଭ୍। ଯେତେବେଳେ ପିଲାମାନେ କ'ଣ କରନ୍ତି ନା ତାଙ୍କ ପାଇଁ ଡାଇଭର୍ସ କ୍ଲାସରୁମ୍ ସିଚୁଏସନ୍ କ୍ରିଏଟ୍ ହୁଏ ପିଲାମାନଙ୍କ ପାଇଁ, ସେତେବେଳେ ସେମାନେ କ'ଣ କେମିତି କ୍ରିଏଟ୍ ହୁଏ ନା ସେମାନେ କ'ଣ କରନ୍ତି ଡିଫରେଣ୍ଟ କଲଚରରୁ ଆସିଥାନ୍ତି, ସେମାନେ ଭେରିଅସ୍ ଲାଙ୍ଗୁଏଜ୍ କମ୍ୟୁନିଟିରୁ ମଧ୍ୟ ଆସିଥାନ୍ତି, ସେମାନେ ମଧ୍ୟ କ'ଣ କରିଥାନ୍ତି ନା ଡିଫରେଣ୍ଟ ଏରିଆ ଅଫ୍ ଲର୍ଣ୍ଣିଂ ଡିଫିକଲ୍ଟି ମଧ୍ୟ ସେମାନଙ୍କ ଥାଏ। ତେଣୁ ଏହାର ଯେଉଁ ଅପସନ୍ ଡି ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର, କାରଣ ଯେଉଁ ଡାଇଭର୍ସ କ୍ଲାସରୁମ୍ କେତେବେଳେ କ୍ରିଏଟ୍ ହୁଏ ନା ଏଇ ତିନିଟା ପଏଣ୍ଟ ପାଇଁ ହିଁ ଡାଇଭର୍ସ କ୍ଲାସରୁମ୍ କ'ଣ ହୁଏ ନା କ୍ରିଏଟ୍ ହୁଏ। ତାପରେ ଆମେ ଦେଖିବା ତ ନେକ୍ସଟ କ୍ୱେଶ୍ଚିନ୍, ସ୍ପେଶିଆଲ କ୍ଲାସରୁମ୍ ଅର୍ ଏଜୁକେସନ୍ ଇଜ୍ ମିଣ୍ଟ ଫର୍ ଡ୍ୟାସ୍, ସ୍ପେଶିଆଲ କ୍ଲାସରୁମ୍ କାହା ପାଇଁ, ତା'ର ଅର୍ଥ କ'ଣ? ନର୍ମାଲ ଷ୍ଟୁଡେଣ୍ଟସ୍, ଆବ୍ନର୍ମାଲ ଷ୍ଟୁଡେଣ୍ଟସ୍, ଲର୍ଣ୍ଣର ୱିଥ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ନନ୍ ଅଫ୍ ଦିଜ୍। ଆମେ ଯେତେବେଳେ ସ୍ପେଶିଆଲ କ୍ଲାସରୁମ୍ ଯେଉଁଟାକି ରିମେଡ଼ିଆଲ କ୍ଲାସ୍ ଆମେ ନେବା, ସେଇଟା କାହା ପାଇଁ ନେବା, କାହା ପାଇଁ ସ୍ପେଶିଆଲ କ୍ଲାସ୍ଟାକୁ ଆମେ କ'ଣ କରିବା ନା ଆରେଞ୍ଜ କରିବା? ନର୍ମାଲ ଷ୍ଟୁଡେଣ୍ଟ, ନର୍ମାଲ ଷ୍ଟୁଡେଣ୍ଟ ତ ସେମାନେ ନର୍ମାଲି କ୍ଲାସ୍ରେ ହିଁ ବୁଝିଯିବେ। ଆବ୍ନର୍ମାଲ ଷ୍ଟୁଡେଣ୍ଟ ଯେଉଁମାନେ କି ଆବ୍ନର୍ମାଲ ଦ୍ୟାଟ୍ ଇଜ୍ CWSN ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ଼୍, ସେମାନଙ୍କ ପାଇଁ ସ୍ପେଶାଲ ସ୍କୁଲ ଅଛି, ସେମାନଙ୍କ ପାଇଁ ଅଲଗା ଟିଚର୍ ମଧ୍ୟ ଟ୍ରେନ୍ଡ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ଲର୍ଣ୍ଣର ୱିଥ୍ ଲର୍ଣ୍ଣିଂ ଡିଫିକଲ୍ଟି, ଯେଉଁମାନେ ଶିକ୍ଷା ପାଇଁ ତାଙ୍କର କିଛି ଡିଫିକଲ୍ଟି ଅଛି, ସେମାନେ ନର୍ମାଲ ଷ୍ଟୁଡେଣ୍ଟ କିନ୍ତୁ ସେମାନଙ୍କର ଶିକ୍ଷା ପାଇଁ କିଛି ଡିଫିକଲ୍ଟି ଥାଏ, ସେମାନଙ୍କ ପାଇଁ ଆମେ କ'ଣ କରିବା ନା ସ୍ପେଶାଲ କ୍ଲାସରୁମ୍ ନେବା। ତେଣୁ ଏଇଠି ଅପସନ୍ ସି ଯେଉଁଟା ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ମେନ୍ ଷ୍ଟ୍ରିମିଂ ଇମ୍ପ୍ଲାଇଜ୍ ଡ୍ୟାସ୍, ମେନ୍ ଷ୍ଟ୍ରିମିଂ କାହା ପାଇଁ ଇମ୍ପ୍ଲିକେସନ୍ ଆମେ କରିବା ନିହାତି ଦରକାର। ପୁଟିଂ ଅଲ୍ ଲର୍ଣ୍ଣର୍ସ ଟୁଗେଦର, ହେଲ୍ପିଂ ଡିଫରେଣ୍ଟଲି ଏବୁଲ୍ ଲର୍ଣ୍ଣର୍ସ, ମୁଭମେଣ୍ଟ ଫ୍ରମ୍ ସ୍ପେଶିଆଲ ସ୍କୁଲ ଟୁ ରେଗୁଲାର ସ୍କୁଲ, ନନ୍ ଅଫ୍ ଦ ଏବଭ୍। ତାହେଲେ ମେନ୍ ଷ୍ଟ୍ରିମ୍ କାହା ପାଇଁ ଇମ୍ପ୍ଲିମେଣ୍ଟ ହେବ ନା ମୁଭମେଣ୍ଟ ଫ୍ରମ୍ ସ୍ପେଶିଆଲ ସ୍କୁଲ ଟୁ ରେଗୁଲାର ସ୍କୁଲ। ଯଦି ଗୋଟେ ପିଲା ଯଦି ସ୍ପେଶିଆଲ ସ୍କୁଲରୁ ସେ ରେଗୁଲାର ସ୍କୁଲକୁ ନର୍ମାଲ ପିଲାମାନଙ୍କ ସହିତ ଆସିକି ଆଜ୍ ୟୁଜୁଆଲ୍ ପଢ଼ିପାରିଲା, ସେଇଟାକୁ ଆମେ କ'ଣ କହିବା ନା ମେନ୍ ଷ୍ଟ୍ରିମିଂ। ତ ଯେଉଁଟା ଅପସନ୍ ସି ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଚ୍ୟାଲେଞ୍ଜ ଇନ୍ ଏ ଡାଇଭର୍ସ କ୍ଲାସରୁମ୍ ଇମ୍ପ୍ଲାଇଜ୍ ହାଉ ଟୁ ଡ୍ୟାସ୍, ଗୋଟେ ଡାଇଭର୍ସ କ୍ଲାସରୁମ୍ରେ କ'ଣ କ'ଣ ଯାହା ବି ସବୁ ଚ୍ୟାଲେଞ୍ଜ ଥାଏ, ସିଏ କ'ଣ ପାଇଁ ସବୁ ଚ୍ୟାଲେଞ୍ଜ ଥାଏ ଦେଖିବା। କ'ଣ ଅପସନ୍ ଅଛି? ମ୍ୟାନେଜ୍ ଦ ଷ୍ଟୁଡେଣ୍ଟସ୍ ଫ୍ରମ୍ ଭେରିଅସ୍ କଲଚର୍ସ, ହେଲ୍ପ ଦ ଲର୍ଣ୍ଣର୍ସ ୱିଥ୍ ପ୍ରୋବ୍ଲେମ୍ସ, ମ୍ୟାନେଜ୍ ଦ ଲର୍ଣ୍ଣର୍ସ ଫ୍ରମ୍ ଡିଫରେଣ୍ଟ ଲାଙ୍ଗୁଏଜ୍ ବ୍ୟାକ୍ଗ୍ରାଉଣ୍ଡସ୍, ହେଲ୍ପ ଅଲ୍ କାଟେଗୋରିଜ୍ ଅଫ୍ ଲର୍ଣ୍ଣର୍ସ ଇନ୍ ଲର୍ଣ୍ଣିଂ। ତାହେଲେ ଦେଖନ୍ତୁ ଯେଉଁଟା ଅପସନ୍ ଡି ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଚ୍ ଲର୍ଣ୍ଣର୍ ଇଜ୍ ୟୁନିକ୍ ବିକଜ୍ ଅଫ୍ ଡ୍ୟାନ୍ସ, ପ୍ରତି ଲର୍ଣ୍ଣର୍ କାହିଁକି ୟୁନିକ୍ ହୋଇଥାନ୍ତି, କାହିଁକି ନା ସେମାନଙ୍କ ପାଖରେ କିଛି ସ୍ପେଶାଲ କ୍ୱାଲିଟି ଥାଏ। ଦେଖିବା କ'ଣ ଅପସନ୍ ଅଛି। ଫାର୍ଷ୍ଟ ଅଛି ଡିଫରେଣ୍ଟ ପର୍ସନାଲ କ୍ୱାଲିଟିଜ୍, ଭେରିଅସ୍ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡସ୍, ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ, ଅଲ୍ ଦ ଆବଭ୍। ତାହେଲେ ଦେଖନ୍ତୁ ଏଇ ଯେଉଁ ତିନିଟା ଅପସନ୍ ଦେଇଛି ଏ ବି ଆଉ ସି ଅପସନ୍, ତାହେଲେ ଇଏ ଡିଫରେଣ୍ଟ ପର୍ସନାଲ କ୍ୱାଲିଟି, କାହିଁକିନା ପ୍ରତି ଲର୍ଣ୍ଣର୍ର ପର୍ସନାଲ କ୍ୱାଲିଟି ଅଲଗା ଅଲଗା, ପ୍ରତି ଲର୍ଣ୍ଣର୍ ମଧ୍ୟ ଭେରିଅସ୍ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ, କାହିଁକିନା ପ୍ରତି ଲର୍ଣ୍ଣର୍ର ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ମଧ୍ୟ ଅଲଗା ଏବଂ ତାଙ୍କର ମଧ୍ୟ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ମଧ୍ୟ ଅଲଗା। ତେଣୁ ଏ ଯେଉଁ ଡି ଅପସନ୍ ଅଛି ଅଲ୍ ଦ ଆବଭ୍ ସେଇଟା ହେବ ତା'ର ରାଇଟ୍ ଆନ୍ସର୍, କାରଣ ଏ ବି ଆଉ ସି ଏ ସବୁ ତିନିଟା ଯାକ ହିଁ ଲର୍ଣ୍ଣର୍କୁ ୟୁନିକ୍ କରିବା ପାଇଁ ଏସବୁ ତା'ର ଗୋଟେ ଗୋଟେ ରିଜିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୱାନ୍ ହୁ କ୍ୟାନ୍ ଲର୍ଣ୍ଣ ଥ୍ରୁ ଓରାଲ୍ ଡିସ୍କସନ୍ ଇଜ୍ ଏ ଡ୍ୟାସ୍, ଯିଏ ଓରାଲ୍ ଡିସ୍କସନ୍ ଦ୍ୱାରା ଲର୍ଣ୍ଣିଂ ଯାହାର ଇଫେକ୍ଟିଭ୍ ହୁଏ ତାକୁ ଆମେ କି ଲର୍ଣ୍ଣର୍ କହିବା। ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଥ୍ରୀ ଟାଇପ୍ସ ଅଫ୍ ଲର୍ଣ୍ଣର୍ ଥିଲା, ତ ଦେଖନ୍ତୁ ଏଠି ଅପସନ୍ କ'ଣ ଅଛି, ଭିଜୁଆଲ୍ ଲର୍ଣ୍ଣର୍, ଅଡିଟୋରୀ ଲର୍ଣ୍ଣର୍, ଟେକ୍ଟାଇଲ୍ ଲର୍ଣ୍ଣର୍, ନନ୍ ଅଫ୍ ଦ ଏବଭ୍। ତାହେଲେ ଭିଜୁଆଲ୍ ଲର୍ଣ୍ଣର୍ କିଏ, ଯେଉଁମାନେ କୌଣସି ଭିଜୁଆଲ୍ ଥିଙ୍ଗସ୍କୁ ଦେଖିକି ସେମାନେ ତାଙ୍କର ଲର୍ଣ୍ଣିଂ ତା'ର ଫୁଲଫିଲ୍ ହୁଏ ସେଇଟା ତାକୁ କୁହନ୍ତି ଭିଜୁଆଲ୍ ଲର୍ଣ୍ଣର୍। ଅଡିଟୋରୀ ଲର୍ଣ୍ଣର୍ କାହା କହନ୍ତି ନା ଯେଉଁଟା ଏବେ ଯେଉଁ ଦେଇଛି ଅପସନ୍ ଦେଇଛି ଯେ ଥ୍ରୁ ଓରାଲ୍ ଡିସ୍କସନ୍ ସେଇଟା ହେବ ଅଡିଟୋରୀ ଲର୍ଣ୍ଣର୍। ଟାକ୍ଟାଇଲ୍ ଲର୍ଣ୍ଣର୍ କ'ଣ ନା ଯେ ଥ୍ରୁ ଟଚ୍, ଯେଉଁମାନେ ଟଚ୍କୁ ମିଡ଼ିୟମ୍ କରିକି ସେମାନଙ୍କର ଲର୍ଣ୍ଣିଂ ଇଫେକ୍ଟିଭ୍ ହୁଏ ସେମାନଙ୍କୁ କୁହାଯାଏ ଟାକ୍ଟାଇଲ୍ ଲର୍ଣ୍ଣର୍। ତାହେଲେ ଏଠି ଯେଉଁ ଅଛି ଅପସନ୍ ବି ଦେଖନ୍ତୁ ଯେ ଅଡିଟୋରୀ ଲର୍ଣ୍ଣର୍ ସେଇଟା ହେବ ତା'ର ଠିକ୍ ଉତ୍ତର। ତା'ପର କୋଶ୍ଚିନ୍ ଦେଖିବା, ଏ ହାଇପର୍ ଆକ୍ଟିଭ୍ ଚାଇଲ୍ଡ ଇଜ୍ ଟର୍ନ ଆଜ୍ ଡ୍ୟାସ୍, ଜଣେ ହାଇପର୍ ଆକ୍ଟିଭ୍ ଚାଇଲ୍ଡକୁ ଆମେ କ'ଣ କହିବା, କି ପ୍ରକାର ଲର୍ଣ୍ଣର୍ କହିବା, ଟେକ୍ଟାଇଲ୍ ଲର୍ଣ୍ଣର୍, ଭିଜୁଆଲ୍ ଲର୍ଣ୍ଣର୍,
आटेंटिव लर्नर ऑल द अबव तले हाइपर आक्टिव क्या कहते जो मैंने कि जो मैंने सेनसीटिव फर टच से मानक ही आम कह हाइपर आक्टिव तले जो टेक्टाइल लर्नर से ही कैटेगोरी जाऊँच ऑप्शन ए हम तार राइट आंसर। तापर क्वेश्चन देखा ह्विच इज ए स्पेसिफिक चैलेंज इन ए लांगुएज क्लासरूम। लांगुएज क्लासरूम क्यों ऑप्शन टी गोटे स्पेसिफिक चैलेंज होता है देखा कौन अच्छे ऑप्शन लर्नर्स कैन कैंट एडजस्ट इन क्लासरूम दे फेल टू फॉलो द टीचर दे हैव पोअर कंप्रेंशन दे रिपीटेडली आस्क क्वेश्चन। ताल देखा कौन चैलेंज अच्छी फास्ट अच्छी देखो लर्नर्स कैंट एडजस्ट इन क्लासरूम दे फेल टू फॉलो द टीचर दे हैव पोअर कंप्रेंशन तो ये देखो जोटा डी ऑप्शन अच्छी दे हैव पोअर कंप्रेंशन कहीं ना स्पेसिफिक जो डाइवर्स क्लासरूम हुए सेटा केत हुए ना जिते बड़े पिला मानकर कंप्रेंशन रे जिते बड़े डिफिकल्टीज आसे सेटा को ही हमें कौन कहबा ना स्पेशल क्लास पर डाइवर्स क्लास ताले ये जो ऑप्शन सी अच्छी सेटा बतार ठीक उत्तर। तापर क्वेश्चन देखा रिमेडियल टीचिंग एज पार्ट ऑफ फॉर्मेटिव असेसमेंट मीन्स डैश फॉर्मेटिव असेसमेंट रे रिमेडियल टीचिंग कौन देखा एक्स्ट्रा कोचिंग बाय पेरेंट्स टीचिंग फॉर गिफ्टेड स्टूडेंट्स डायग्नोसिंग एंड एड्रेसिंग गैप्स इन लर्निंग टीचिंग बियॉन्ड टेक्स्ट बुक। तहार रिमेडियल टीचिंग क्या कहवा देखो जो सी ऑप्शन अच्छे डायग्नोसिंग एंड एड्रेसिंग गैप्स इन लर्निंग कहीं ना जिते बड़े आम फॉर्मेटिव असेसमेंट कथा जेहेतु ये देखिए तेणु यहाँ सी ऑप्शन हम तर राइट आंसर। तापर क्वेश्चन देखा ह्विच ऑफ द फॉलोइंग इज ए वैल्यू एसोसिएटेड विथ एन इनक्लूसिव क्लासरूम देखा सिंपाथी कोलाबोरेशन कंपिटिशन एनभय ताल देखु जोटा ऑप्शन ए अच्छे से ठीक उत्तर। तापर क्वेश्चन देखा व्हेन यंग लर्नर सीम टू लूज इंटरेस्ट इन ए लेसन द टीचर शुड डैश जितेबाला गोटे यंग लर्नर देखा जे तार इंटरेस्ट ना लेसन ने से क्लास प्रति इंटरेस्ट ना टीचर से कौन करेंगे आलाउ देम टू गो आउट एंड प्ले आस्क देम टू स्लीप फॉर ए व्हाइल टेल ए स्टोरी फॉर और कंडक्ट एन इंटरेस्टिंग एक्टिविटी आस्क देम टू सीट क्वाइटली फॉर सम टाइम तब देखो जो ऑप्शन सी अच्छी टेल ए स्टोरी और कंडक्ट एन इंटरेस्टिंग एक्टिविटी कहीं जदि आम कि पिला जेहेतु आम पे स्टोरी लविंग जदि आम स्टोरी कहर क्लासरूम प्रति जहाँ भी टीचर कहते सी पाठ होता कौन सी पाठ बाहर होता इंटरेस्ट आसीज जहाँ फल कौन करेंगे ना से परवर्त मुहूर्त जदि किसी टीचर किसी लेसन से देखने कौन करेंगे ना इंटरेस्ट देखे। तापर क्वेश्चन देखा व्हेन ऑल लैंग्वेज स्किल्स आर डील टुगेदर इट इज कॉल्ड डैश जिते सब लैंग्वेज स्किल को आम एकाठी आम नेबा कौन कहवा मल्टीलिंगुअल अप्रोच मल्टी स्किल अप्रोच मल्टी डायमेंशनल अप्रोच नन अफ द अबव देखो ये जो क्वेश्चन देल लैंग्वेज स्किल तेणु देखो ये जो बी ऑप्शन अच्छी मल्टी स्किल अप्रोच से ही हम तर ठीक उत्तर। तापर नेक्स्ट क्वेश्चन देखा ड्रिलिंग ऑफ पैटर्न्स इनवॉल्व्स डैश ड्रिलिंग ऑफ पैटर्न कहाँ भीतर जाऊँ इमिटेशन एक्सपोजर रिपीटेशन ऑल द अबव तेणु आम जो पूर्व क्लास जो डिस्कशन करते ड्रिलिंग पैटर्न जो डिस्कशन करते सेटा निश्चित भाव सी जो ऑप्शन अच्छे रिपीटेशन भीतर ही जाऊँ तेणु ये थिला लर्निंग लैंग्वेज रे टीचिंग लैंग्वेज जोटा कि आम पूर्व क्लास पॉइंट्स आलोचना करते से ही पॉइंट्स रिलेटेड केत क्वेश्चन तो से विषय से क्वेश्चन विषय में बर्तमान आलोचना कले जदि आपन को ये डिस्कशन टी क्वेश्चन आम आलोचना जब भल लगी निश्चित भाव लाइक करेंगे आपणकर सब सांग सहित सेयार करेंगे तो पुणी देखा आपण मान सहित नेक्स्ट ओटीटी क्लास रे से पर्यंत विदा दिंतु धन्यवाद।